କିଛି ଖବର ଖୋଲି ଦେଲାନି। ଗରମ ମୁଣ୍ଡ ଯାଇଥିଲି ଭୋଜିଭାତ କରିକି ଆସିଲୁ ଆଉ ଟାଇମ୍ ନେଲୁ। ଆମ ଭାଇ କୁଆଡ଼େ ଗଲେ? ମୋ ଭାଇ ସିଏ କେତେବେଳେ କୋଉଠି କାଟି ଦେଉଛି କ'ଣ ଠିକ୍ ଠିକଣା ନାହିଁ। ତମେ ରହୁଛନ୍ତି ନା ରହୁନାହାନ୍ତି? ହଁ ଆମେ ରହୁଛୁ ଭାଇ ଭଉଣୀ 3 ଜଣ। ନିଜେ ରୋଷେଇ କରିଦେଇଥିବେ ଆଉ। ହଁ ଭଉଣୀ ଭାଇ ଭଉଣୀ 3 ଜଣ ଆମେ ଥିଲୁ ଚାଲ। ଏ ଗାଡ଼ି ଦେଇଛନ୍ତି ଗାଡ଼ି ତ? ନା ପୁରୁଣା କାଠ ସେ କ'ଣ ଗଲାଟା ଟିକେ ପୁରା ଜିରୋ ହେଇଯାଇଛି। ମୁଁ ବି ସେଇ କଥା କହିଥାନ୍ତି ମୁଁ ଡାକୁଥିଲି। ମୁହଁଟା ଯଦି ପତଳା ଟିକେ ଥାନ୍ତା ଟିକେ ଭଲ ଲାଗେ। ବିରାଟ କୋହଲି ମୁହଁ ଯେମିତି ଏ ଜଲ୍ ଲାଇନ୍ଟା ଗାଲରା ମୋଟା ହେଇଯାଉ ଜିରୋ ହେଇଯାଉ ସବୁ ଫଟୋଟା ସାଇଡ୍ ଆଙ୍ଗଲରୁ ଭଲ ଆସୁନି। ସେଟା
ବିଷୟ ଯାଇଛନ୍ତି ଧର ଫେରି ପଳେଇ ଗହଳି ଦେଖିକି ପଳେଇଲି ପଛରେ ପଚାରୁଛନ୍ତି ଏ ରବିବାର ଦିନ ପ୍ରବଳ ଗହଳି। देखिए करो सब करिए छोट के बेसी बड़ बड़ नहीं करो। Gimana kalau Andi?